अच्युतं केशवं राम नारायणं कृष्ण दामोदरं वासुदेवं हरि। अच्युतं केशवं राम नारायणं कृष्ण Radha Vallabh Shri Harivansh. Radhe Radhe. ଆଶା କରୁଛି ଆପଣମାନେ ସଭିଏଁ ବହୁତ ଭଲରେ ଥିବେ। ତ ବୃନ୍ଦାବନ ଆସିବା ପରେ ଆଜି ଆମେ ବାହାରିଛୁ ବୃନ୍ଦାବନର ସବୁଠୁ ଖାସ୍ ଜାଗା ତ ଗୋବର୍ଦ୍ଧନ ଆଉ ବର୍ଷାନା, ରାଧାରାଣୀଙ୍କ ଦର୍ଶନ କରିବା ଲାଗି ଆଉ ଗୋବର୍ଦ୍ଧନ ପରିକ୍ରମା ଲାଗି। ତ ଆମେ ରାତିରୁ ଗାଡ଼ି ବୁକିଂ ସରିଥିଲା, ଗାଡ଼ି ଆସିକି ପହଞ୍ଚି ଯାଇଥିଲା। ତ ଆମେ ଗାଡ଼ିରେ ବସିଲୁ, 4ଟା ବାଜିଯାଇଥିଲା। 4ଟା ସୁଦ୍ଧା ଆମେ ବାହାରିଗଲୁ। କ'ଣ ପାଇଁ ନା ଆମର ଗୋବର୍ଦ୍ଧନ ପରିକ୍ରମାର ଥିଲା, ପରିକ୍ରମା କରିବାର ଥିଲା। ପ୍ରଥମେ ଆମର ଗୋବର୍ଦ୍ଧନ ପରିକ୍ରମା କରିବୁ, ତାପରେ ବର୍ଷାନା ଯିବୁ ବୋଲି ଭାବିଲୁ। ତାପରେ ଆମେ ଗଲାବେଳେ ମେର ବୃନ୍ଦାବନ, ବୃନ୍ଦାବନ ଇଣ୍ଟରଭେଲ ଯେଉଁ ଏଇଟା ଦେଖିଲୁ। ଦେଖି ସାରିଲା ପରେ ଆମେ ଫାଇନାଲି ଆମେ ଆସିକି ଗୋବର୍ଦ୍ଧନଙ୍କ ପାଖରେ ପହଞ୍ଚିଗଲୁ। ଗୋବର୍ଦ୍ଧନରେ ପହଞ୍ଚି ସାରିଲା ପରେ ଆମର ରାଧାକୁଣ୍ଡ ଶ୍ୟାମକୁଣ୍ଡ, ଆମର ସେଇଠୁ ହିଁ ପରିକ୍ରମା କରିବୁ ବୋଲି ଭାବିଲୁ। ତ ଆମେ ରାଧାକୁଣ୍ଡ ଶ୍ୟାମକୁଣ୍ଡଠୁ ରାଧାକୁଣ୍ଡ ପରିକ୍ରମା ଆରମ୍ଭ କଲୁ। ଆମର ଗୋବର୍ଦ୍ଧନ ପରିକ୍ରମା ରହୁଛି 21 କିଲୋମିଟର। ସମସ୍ତେ ତ ଏହାକୁ ଖାଲି ପାଦରେ ବି ଆଉ କିଛି ଲୋକ ଗାଡ଼ିରେ ବି, ରିକ୍ସାରେ ବା ଦଣ୍ଡବତ ପରିକ୍ରମା କରିପାରିବେ। ତ ଆମେ ସ୍ଥିର କଲୁ ଯେ ଖାଲି ପାଦରେ ଚାଲି ଚାଲି ଆମେ ଗୋବର୍ଦ୍ଧନ ଜୀଙ୍କର ପରିକ୍ରମା କରିବୁ। ଚାରିଆଡ଼େ ଖାଲି ହିଁ ଶ୍ରୀ ରାଧା ନାମଜୀଙ୍କର ନାଁ ଆଉ ସ୍ୱୟଂ ଶ୍ରୀକୃଷ୍ଣଙ୍କର ନାଁ, ଗିରିରାଜ ମହାରାଜଙ୍କର ଜୟଧ୍ୱନି ହେଉଥିଲା। ଯେଉଁଥିପାଇଁ ଏତେ ବାଟ ଚାଲିଲା ପରେ ବି ଆଦୌ ଥକା ଜଣାପଡ଼ୁନଥିଲା। ତ ସେଇଟା ଶ୍ରୀଜୀଙ୍କ କୃପା। ଶ୍ରୀଜୀଙ୍କ କୃପା ଯୋଗୁଁ ହିଁ ଆପଣ ଯାଇପାରିବେ, ପରିକ୍ରମା କରିପାରିବେ। ଶ୍ରୀଜୀଙ୍କୁ ଡାକିକି ସବୁ କଲେ ପରିକ୍ରମା ଥକାପଣ ଟୋଟାଲି ଆମକୁ ଜଣା ହିଁ ପଡ଼ିଲାନି। ପରିକ୍ରମା କଲା ମାର୍ଗରେ ଗୋବର୍ଦ୍ଧନଜୀଙ୍କର ମନ୍ଦିର ମଧ୍ୟ ଥିଲା, ତ ଗୋବର୍ଦ୍ଧନଜୀଙ୍କୁ ମଧ୍ୟ ଦର୍ଶନ କଲୁ। ପରିକ୍ରମାର ପରବର୍ତ୍ତୀ ଭାଗରେ ଆମେ ଆସି ପହଞ୍ଚିଲୁ ରାଧାକୁଣ୍ଡ ଏବଂ ଶ୍ୟାମକୁଣ୍ଡ ନିକଟରେ। କୁହାଯାଏ ଯେ ଏହି ଦୁଇଟି କୁଣ୍ଡ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ରାଧାରାଣୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ଏଠାରେ ଜଳ ସ୍ପର୍ଶ କରି ଆମେ ଗିରିରାଜଙ୍କୁ ପ୍ରଣାମ କଲୁ ଏବଂ ଆମର 21 କିଲୋମିଟର ପବିତ୍ର ପରିକ୍ରମା ଏଠାରେ ସଫଳତା ସହ ସମ୍ପୂର୍ଣ୍ଣ ହେଲା। ତ ଆମେ ପରିକ୍ରମା କରିସାରିଲା ପରେ ଆମେ ସିଧା ବାହାରିଲୁ ବର୍ଷାନା। ଆପଣମାନେ ସବୁ ଜାଣନ୍ତି, ବର୍ଷାନା ହେଉଛି ଆମର ଲାଲଜୀ ମହାରାଜ, ରାଧାରାଣୀଙ୍କର ଜନ୍ମସ୍ଥାନ। ଯେଉଁ ଭାନୁଗଡ଼ ପାହାଡ଼ ଦେଖୁଛନ୍ତି, ତାହା ଉପରେ ହିଁ ଶ୍ରୀ ରାଧାରାଣୀଙ୍କ ମନ୍ଦିର ଅବସ୍ଥିତ। ଏଠାରେ ଯିବା ପାଇଁ ଆମକୁ ପ୍ରାୟ 250ରୁ ଅଧିକ ପାହାଚ ଚଢ଼ିବାକୁ ପଡ଼ିବ। ପାହାଚ ଚଢ଼ିବା ସମୟରେ ଚାରିଆଡ଼ୁ କେବଳ ରାଧାରାଣୀଙ୍କ ନାମ ହିଁ ଶୁଣାଯାଉଥିଲା। ମନ୍ଦିର ଭିତରକୁ ଗଲା ମାତ୍ରେ ଯେଉଁ ଦିବ୍ୟ ଅନୁଭୂତି ମିଳିଲା, ତାହା ଭାଷାରେ କହିହେବ ନାହିଁ। ରାଧାରାଣୀଙ୍କ ଏହି ଭବ୍ୟ ରୂପ ଦେଖି ଆମ ମନ ଓ ପ୍ରାଣ ସତରେ ତୃପ୍ତ ହୋଇଗଲା। ହେ ରାଧେ, ହେ କିଶୋରୀ, କୃପା କର ହେ ରାଧେ। ତ ଆମେ ଶ୍ରୀଜୀ ଠାକୁରଜୀଙ୍କୁ, ବର୍ଷାନା ଶ୍ରୀ ଲାଲଜୀ ମହାରାଜଙ୍କୁ ଦର୍ଶନ କଲୁ। ଦର୍ଶନ କଲା ପରେ ଦେଖନ୍ତୁ। सारिका मिन्नी, जो कि गुजरात से आए, आप जहाँ गई हो, मंदिर कार्यालय पे आ जाए। ଦର୍ଶନ କଲା ପରେ ଆମ ମତେ ଶ୍ରୀଜୀଙ୍କର ଆଲିଙ୍ଗନ ମିଳିଗଲା ଏବଂ ପ୍ରସାଦ ମଧ୍ୟ ମିଳିଗଲା। ତାପରେ ଶ୍ରୀଜୀଙ୍କୁ ଦର୍ଶନ କରିସାରିଲା ପରେ ତ ଆମେ ଏବେ ରୁମ୍କୁ ପଳେଇଲୁ। ରୁମ୍କୁ ପଳେଇ ସାରିଲା ପରେ, ରୁମ୍ରେ ପହଞ୍ଚି ସାରିଲା ପରେ ଆମେ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ ସନ୍ଧ୍ୟା ହୋଇଯାଇଥିଲା। ସନ୍ଧ୍ୟାବେଳେ ଆମର ଟିକେ କାର୍ତ୍ତିକେୟନୀ ମାଆଙ୍କୁ ଟିକେ ଦର୍ଶନ କରିବାର ଥିଲା। ତ ମୁଁ ଆଉ ମୋ ସାଙ୍ଗମାନେ ଯେଉଁ ଆଉଥରେ ଆସିଥିଲୁ, ତ ମୋ ସାଙ୍ଗ କିଛି ଯଚଣା ରଖିଥିଲା ମାଆଙ୍କ ପାଖରେ, କାର୍ତ୍ତିକେୟନୀ ମାଆଙ୍କ ପାଖରେ। କାର୍ତ୍ତିକେୟନୀ ମାଆଙ୍କୁ ତା ଯଚଣା ପୂର୍ଣ୍ଣ ହୋଇଥିବାରୁ ସେ ଆସିଥିଲା ମାଆଙ୍କୁ ଶ୍ରୀଙ୍ଗାର ଚଢ଼େଇବା ପାଇଁ। ତାପରେ କାର୍ତ୍ତିକେୟନୀ ମାଆଙ୍କର ଆଳତି ମଧ୍ୟ ହେଉଥିଲା। ତ ଠିକ୍ ଟାଇମ୍ରେ ଆମର ପହଡ଼ ପଡ଼ିଥିଲା, ତ ଶୟନ ଆଳତି ହେଉଥିଲା। ଯାହା ହଉ, ମାଆଙ୍କର କୃପା ହେଲା, ଆମେ ମାଆଙ୍କୁ ମଧ୍ୟ ଦର୍ଶନ କରୁ, ଆଳତି ବି ମାଆଙ୍କର ଦର୍ଶନ କରିସାରିଲା ପରେ ଆମେ ଟିକେ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇସାରିଲା ତ ସାଙ୍ଗମାନେ, ମୋର ଆଜିର ଭିଡ଼ିଓ ଏତିକି ହିଁ ଥିଲା। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ରାଧେ ରାଧେ।